ମୋଦି ସରକାର ବଡ଼ ନିଷ୍ପତ୍ତି, ଏତିକି ଟଙ୍କା କମିଲା ଏଲ୍ପିଜି ସିଲିଣ୍ଡର ମୂଲ୍ୟ। ତ ଦେଖନ୍ତୁ ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ, ଯାହାକି ଆପଣମାନେ ଜାଣିଛନ୍ତି ଯେ ଆମ ଭାରତର ପ୍ରଧାନମନ୍ତ୍ରୀ କିଛି ନା କିଛି ଆପଣଙ୍କ ପାଇଁ, ଗରିବଙ୍କ ପାଇଁ କିଛି ନୂଆ ନୂଆ ଅପଡେଟ୍ ନେଇକି ଆସିଛନ୍ତି, ଯାହାକି ଆମ ଭାରତର ପ୍ରଧାନମନ୍ତ୍ରୀ ଯାହାକି ନରେନ୍ଦ୍ର ମୋଦି। ତା ମଧ୍ୟ ଆପଣମାନେ ଜାଣିପାରିବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରରେ କିଛି ପଇସା କମିଯାଇଛି, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଯାହାକି ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ ମୋଦି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅନ୍ତରାଷ୍ଟ୍ରୀୟ ବଜାରର ମୂଲ୍ୟ ହ୍ରାସ ପରେ ଦେଶରେ 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଆଜି ଅର୍ଥାତ୍ ଶୁକ୍ରବାର ହ୍ରାସ ଘଟିଛି। ସିଲିଣ୍ଡରର ପିଛା ମୂଲ୍ୟ 39 ଟଙ୍କା 50 ପଇସା ହ୍ରାସ ଘଟିଛି। ଅନ୍ୟପକ୍ଷରେ ଘରୋଇ ଗ୍ୟାସ୍ ସିଲିଣ୍ଡର 14.2 କିଲୋଗ୍ରାମର ଦାମ 903 ଟଙ୍କାରେ ସ୍ଥିର ରହିଛି। ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଏପରି ବିଭିନ୍ନ ପ୍ରତିଷ୍ଠାନରେ ବ୍ୟବହାର ହେଉଥିବା 19 କିଲୋଗ୍ରାମ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ଏକ ରାଷ୍ଟ୍ରୀୟ ରାଜଧାନୀରେ 1757 ଟଙ୍କା ହେବ, ଯାହା ପୂର୍ବରୁ 1796 ଟଙ୍କା 50 ପଇସା ଥିଲା। 1 ଡିସେମ୍ବର କମର୍ସିଆଲ ସିଲିଣ୍ଡର ଦାମ ବୃଦ୍ଧି କରାଯାଇଥିଲା। ତ ଦେଖନ୍ତୁ ଆଉ କିଛି ଷ୍ଟେଟ୍ରେ ଯାହାକି ଆମ ଓଡ଼ିଶା ଛାଡ଼ିକି କିଛି ଷ୍ଟେଟ୍ରେ ମଧ୍ୟ କମିଯାଇଛି, ଯାହାକି ଆପଣମାନେ ଜାଣିପାରିବେ। ଏଇଠି ଆପଣମାନଙ୍କୁ କହିଦେଉଛି ଏକ୍ଜାମ୍ପଲ୍। ଆଉ ମଧ୍ୟ ଆପଣମାନେ ଆମ ଓଡ଼ିଶାରେ ବି କିଛି ଯାହାକି ଗ୍ୟାସ୍ ସିଲିଣ୍ଡର କମିଯାଇଛି, ଆପଣମାନେ ମଧ୍ୟ ଏଲ୍ପିଜି ଗ୍ୟାସ୍ ନେଇପାରିବେ ଯଦି ଆପଣମାନେ ଇଚ୍ଛା ହେଉଛି, ଯଦି ଆପଣମାନେ ଆବେଦନ କରି ପାଇପାରିବେ। ତ ଦେଖନ୍ତୁ ବମ୍ବେରେ ବାଣିଜ୍ୟିକ ଏଲ୍ପିଜି ଦାମ ହେଉଛି 1720 ଟଙ୍କା, ଆଉ କୋଲକାତାରେ ଦେଖନ୍ତୁ 1800। ତ ଦେଖନ୍ତୁ ଏଇଭଳି ଆପଣମାନେ ଯଦି ଏଲ୍ପିଜି ଗ୍ୟାସ୍ ନେବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଯଦି ଏବେ ବି ଆପଣମାନେ ପାଇନାହାନ୍ତି ପାଇପାରିବେ, ଯାହାକି କମିଯାଇଛି ଏବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମଧ୍ୟ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଇପାରିବେ।